ହବ। ଯୌତୁକ ନିର୍ଯାତନା ସହି ନ ପାରି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସମୟରେ ମହିଳା ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନସ୍ଥ ତାଳସଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖମଗାଁର ସଞ୍ଜୟ ପଣ୍ଡାଙ୍କ ସ୍ତ୍ରୀ ସୋନାଲି ପଣ୍ଡା ପାରିବାରିକ କଳହକୁ କେନ୍ଦ୍ର କରି ମାନସିକ ଭାରସାମ୍ୟ ହରାଇ ଆଜି ସକାଳୁ ବାକଣ୍ଡିଆ ସେତୁ ଉପରୁ ନଦୀକୁ ଡେଇଁବା ସମୟରେ କିଛି ବ୍ୟକ୍ତି ଉଦ୍ଧାର କରି ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ନାମବ୍ରହ୍ମକରଙ୍କୁ ଜଣାଇଥିଲେ। ପ୍ରତିନିଧି ନାମବ୍ରହ୍ମକର ସେଠାରେ ପହଞ୍ଚି ସଦର ଥାନାକୁ ଜଣାଇଥିଲେ। ପୋଲିସ ଆସି ମହିଳା ଜଣଙ୍କୁ ଥାନାକୁ ନେଇଥିଲେ। ଆସନ୍ତୁ ଶୁଣିବା ଏନେଇ ମହିଳା ଜଣକ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଜଣେ ମହିଳା ଠିଆ ହୋଇଛନ୍ତି, ଆମେ ଯାହା ଖବର ପାଇଲୁ ସକାଳ ଭିତରେ ସେ ଯେଉଁ ସେତୁ ଅଛି କିମ୍ବା ଯେଉଁ ବାଁକଣ୍ଡିଆ ଲୋକ ତାଙ୍କୁ ମାନେ ଡେଇଁବା ସମୟରେ ତାଙ୍କୁ ଉଦ୍ଧାର କରୁଛନ୍ତି, ଆମେ ଖବର ପଚାରି ବୁଝିବା କ'ଣ ପାଇଁ ମାନେ କ'ଣ ପାଇଁ ସେତୁ ଡେଇଁବାକୁ ଚାହୁଁଥିଲେ ପାଣି ଦିଅକୁ? ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ସହିପାରୁନି, ସ୍ୱାମୀ ଶାଶୁ ଶ୍ୱଶୁର ମାନେ ମାରୁଛନ୍ତି ବା ମୋତେ ଯୌତୁକ ନିର୍ଯାତନା ଦେଉଛନ୍ତି, କହୁଛନ୍ତି ଯା ତୋ ମା ପାଖରୁ ଲକ୍ଷେ ଟଙ୍କା ଆଣିବୁ, ସେଠୁ ମୋ ଛୋଟ ଛୁଆକୁ ଛଡ଼େଇ ରଖିଛନ୍ତି ଦେଉନାହାନ୍ତି, ସେଠୁ ମୋତେ ଘରୁ ବି ବାହା କରିଦେଲେ ମାରିକି କିଛି ଦେଉନାହାନ୍ତି, କହୁଛନ୍ତି ତୁ ଆମ ଘରେ ରହିବୁନି, ଯଦି ତୁ ନ ପଇସା ଆଣିବୁ ତୋତେ ଆମେ ଏଠି ଚଳେଇ ଦେବୁନି, ତୁ ଚଳିପାରିବୁନି, ଫୁର୍ପାତିଆ ଛୁଆ, ମୋତେ ଯାଛତା କଥା ଭାଷା ଅଭାଷା କରୁଛନ୍ତି, ଶ୍ୱଶୁର ମଦ ପିଇ ଆସି ଗୋଇଠା ପିଠା ମାରୁଛନ୍ତି, ଯଦି ମାରିଲେ ଘର କେଉଁଠି? ଖମଗାଁ। ଖମଗାଁ ସ୍ୱାମୀ ନା କ'ଣ? ସଞ୍ଜୀବ ପଣ୍ଡା। ସେ କ'ଣ ପାଇଁ ମାରୁଛୁ? କାରଣ କ'ଣ? ଯୌତୁକ ନିର୍ଯାତନା ମାନେ ମୁଁ ଘରୁ ଯୌତୁକ ନେଇକି ଯିବି, ତାହେଲେ ଯଦି ମୋତେ ରଖିବେ ସେଠୁ କାହାକୁ ରଖିଛନ୍ତି? ଛୋଟ ପିଲାକୁ? ଆଠ ମାସର ଝିଅ। ଆସିଲଣି କେତେ ଦିନ ହେଲାଣି ଘରୁ? କାଲି ଆସିଲି, ଏବେ ବୋଉ ଫୋନ୍ କଲେ କି ଆଉ ଯା ଭୁଲ ହେଇଛି ଝିଅକୁ ନେଇଯାଅ, ତ ମୋତେ କହିଲେ କହିଲେ ମା ତୋ ଶାଶୁଘର ତୁ ଚାଲିଯା, ଯେତେ ଯାହା ଭୁଲ ହେଲେ ବି ସୁଦ୍ଧା ସେ ତୋ ଶାଶୁଘର କିଛି ମାନେ ଯାହା ହେଇଛି ମୁଁ ସବୁ ଭୁଲ ବୁଝିଲେ ହଁ ଭୁଲ ବୁଝାମଣା ସବୁ ଏତେ କଥା କଲା ପରେ ଫୋନ୍ ମୋ ଝିଅକୁ ମୁଁ ଦେଉନାହାନ୍ତି, ଶ୍ୱଶୁର କହୁଛନ୍ତି ଆମେ ଆଣିବୁନି ତାକୁ, ସ୍ୱାମୀ କହୁଛନ୍ତି ମୁଁ ତାକୁ ନେଲେ ମୋ ଖଣ୍ଡିଆ ସେ ଶ୍ୱଶୁର ସ୍ୱାମୀ ଶାଶୁ କିନା ମାରିକି ଖଣ୍ଡିଆ କରିଦେଇଛନ୍ତି। ଡାଣ୍ଡି କହିବେ? ମୋ ନାଁ ସୋମନାଥ ସ୍ୱାମୀ। କହିବେ କ'ଣ ହେଲା ଘଟଣାଟା? ଛକରେ ଠିଆ ହେଇଥିଲୁ, ସେ ଦେଇଆକୁ ବାହାରିଲେ ଆମେ ଦୌଡ଼ା ଦୌଡ଼ି ହେଇଗଲୁ, ହଁ ଧରିକି ଗଲାବେଳକୁ ଧରିଲୁ, ଧରିକି ଆଣିଲେ ତାଙ୍କ ଘରକୁ ଫୋନ୍ କଲୁ, ତାଙ୍କ ମା ଆସି ପହଞ୍ଚିଲେ। ସିଧାସଳଖ ଶୁଣିପାରୁ, ଯାହା ହଉ ଏ ଭାଇମାନଙ୍କୁ ଧନ୍ୟବାଦ ଦେବା ପଡ଼ିବ ଯେ ଆଉ ଜଣେ ଭାଇ ଅଛନ୍ତି, ଦେଖନ୍ତୁ ତାଙ୍କୁ ପଚାରିବା, ତମେ କହିବା ବିଷୟରେ କ'ଣ ଜାଣିଛ ବିଷୟରେ କହିଲେ? ଆମେ ଏଠି ଚା ପିଇବାକୁ ଆସିଥିଲୁ, ବର୍ତ୍ତମାନ ଦେଖିଲା ବେଳକୁ ସେ ଝିଅଟା ଦୌଡ଼ିକିରି ପୋଲ ଉପରକୁ ଡେଇଁବାକୁ ଜଷ୍ଟ ଯିବା ସମୟରେ ଆମେ ହୋ ହୋ ଡାକି ଦୌଡ଼ିକି ଗଲୁ, ଚାରି ପାଞ୍ଚ ଜଣ ଦୌଡ଼ିକି ଗଲୁ, ଗଲା ପରେ ଝିଅକୁ ଧରିକି ଆଣିଲୁ ଏଠି ଚା ଦୋକାନରେ ବସେଇକିରି, ତାପରେ ତାକୁ ପଚାରିଲୁ କ'ଣ ହେଇଛି, ସେ କହିଲା ଯେ ମୋ ସ୍ୱାମୀ ଶ୍ୱଶୁର ମାରଧରା କରିଛନ୍ତି। ଆମେ କହିଲୁ ହଉ ରୁହ ବୁଝିବା, ବୁଝିଲା ପରେ ତାଙ୍କ ବୋଉ କତିକି ଫୋନ୍ କଲୁ, ତାଙ୍କ ବୋଉ କେଉଁଠି ବାଟରେ ଆସୁଥିଲେ ଚାଲି ଚାଲିକି ଆସି ପହଞ୍ଚିଲେ ଏଠି ବସିଛନ୍ତି। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।